ଜିଲ୍ଲା ସୁଳିଆପଦା ବ୍ଲକରେ ଦୁଇଦିନିଆ ରଜ ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ଯାହାକି କାଣିମହୁଲି ପଞ୍ଚାୟତ ଅନ୍ତର୍ଗତ ବେଗୁନାଡିହା ଗ୍ରାମର ଚକାଡୋଳା ଛଉ ନୃତ୍ୟ ପ୍ରତିଷ୍ଠାନ ଆନୁକୂଲ୍ୟରେ ସପ୍ତମ ବାର୍ଷିକ ରଜ ଉତ୍ସବ ମହା ଆଡମ୍ବରରେ ଉଦ୍ଘାଟିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କଂଗ୍ରେସ ରାଜ୍ୟ ସାଧାରଣ ସମ୍ପାଦକ ପ୍ରଭାସ୍କର ମହାପାତ୍ର ଯୋଗଦେଇ ଗ୍ରାମାଞ୍ଚଳରେ ରଜ ଉତ୍ସବର ମହକକୁ ପ୍ରଶଂସା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କାଳିଚରଣ ବେଶ୍ରା, କୃଷ୍ଣଚନ୍ଦ୍ର ମାରାଣ୍ଡି ଓ ବୈଦ୍ୟନାଥ ସିଂ ପ୍ରମୁଖ ଯୋଗଦାନ କରିଥିଲେ। ଉକ୍ତ ବାର୍ଷିକ ଉତ୍ସବରେ ଦୁଇଦିନ ଧରି ଛଉ ନୃତ୍ୟ ପରିବେଷଣ କରାଯିବ ବୋଲି ସୂଚନା ରହିଛି। ଏହି ପରିପ୍ରେକ୍ଷୀରେ ନୃତ୍ୟ ଅନୁଷ୍ଠାନର କଳାକାରମାନେ ଦାର୍ଜିଲିଂ, ଝାଡ଼ଖଣ୍ଡ, ଗୋପାଳପୁର ମହୋତ୍ସବ, ଟିଟିଲାଗଡ଼ ମହୋତ୍ସବ ଓ ମୁମ୍ବାଇର ତାଜ ଥିଏଟରରେ ଜାତୀୟ ସ୍ତରୀୟ ଛଉ ନୃତ୍ୟ ପ୍ରତିଯୋଗିତାରେ ନୃତ୍ୟ ପରିବେଷଣ କରି ପୁରସ୍କୃତ ହୋଇଛନ୍ତି ବୋଲି ଅନୁଷ୍ଠାନ ତରଫରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ମରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।